सरकारी बाबू माने कौन आईन रु ऊर्धरे जेतेबेले मन को जहा आसिबो सेमन कौन सेया करिवे पावर कथा छाड़ंतु पावर बाहर को जाई साधारण लोक को कौन पोको माछी परी व्यवहार करिवे गंजाम तहसीलदार को हुड़दंगरी को नेकि आरंभ हो जाई चर्चा पेट्रोल पंप रे मास्क पिंधि नथिबा जने कर्मचारी को तहसीलदार सर्वसम्मुख रे उद्बोस करिबा परे एबे सबु आडु समालोचना रो स्वर उठिछे काहीं की बारंबार बाबू माने बाबू पड़िया जाहिर करबा को संभ्रमतार लक्ष्मण रेखा टपुचंती ताकू नी एबे प्रश्न उठिछे बाबू माने पावरफुल साधारण लोक पूरा फुल बाबू माने महानायक तांको आगरे मणिष पोकजोक ଭିଜୁଆଲ ଦେଖିଲେ ତ ଏହା ଲାଗୁଛି ଗାଡ଼ି ଭିତରେ ବସିଥିବା ବାବୁ ଜଣକ ହେଉଛନ୍ତି ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ କୁମା ନିକଟରେ ଥିବା ପେଟ୍ରୋଲ ପମ୍ପକୁ ଯାଇଥିବା ବେଳେ ଜଣେ କର୍ମଚାରୀ ମାସ୍କ ପିନ୍ଧିନଥିବା ଦେଖି ତାଙ୍କ ପାୱାର ମନେ ପଡ଼ିଲା ହଠାତ୍ ସମ୍ପୃକ୍ତ କର୍ମଚାରୀଙ୍କୁ ଉଠବସ କରାଇଥିଲେ ବାଧ୍ୟ ହୋଇ କର୍ମଚାରୀ ଜଣକ କାନ ଧରି ବାବୁଙ୍କ ଆଗରେ ଉଠବସ ହୋଇଥିଲେ ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ତେବେ ତାଙ୍କ କାର୍ଯ୍ୟ ସୀମାକୁ ଡେଇଁ ତହସିଲଦାର କେମିତି ତାତିଲେ ସେ ନେଇ ଆରମ୍ଭ ହୋଇଛି ଗୁଞ୍ଜରଣ ଆବଶ୍ୟକ ସ୍ଥଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଫାଇନ୍ ନ କରି ଉଠବସ କରିବାର କାରଣ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଉଠବସ କରିବା ପାଇଁ ତହସିଲଦାରଙ୍କୁ କ୍ଷମତା ଦେଲା କିଏ ସେଇଟା ଗୋଟେ ଏକ ପ୍ରଶ୍ନବାଚୀ ଏବଂ ତହସିଲଦାର ସିଏ ଯଦି ମାସ୍କ ପିନ୍ଧିନି ସେ ତଳିଆ କର୍ମଚାରୀଙ୍କୁ ତାଙ୍କର ସେ କାର୍ଯ୍ୟରୁ ନିବୃତ୍ତ କରିବା ନହେଲେ ତାଙ୍କ ଉପରେ କିଛି ଫାଇନ୍ ଲଗେଇଥାନ୍ତେ କିନ୍ତୁ ତାଙ୍କୁ ଉଠ ବସ୍ କରିବା ଏହା ହେଉଛି ଗୋଟେ କଙ୍ଗାରୁ କୋର୍ଟ ଏଇ ଯେଉଁ କାମ ଲୋକଙ୍କୁ ସଚେତନ ପାଇଁ ଦଣ୍ଡ ଦେବା ଏଇଟା ଆଦୌ ଠିକ୍ ନୁହଁ ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ ମହିଳା ମାଜିଷ୍ଟ୍ରେଟଙ୍କ ଦବଙ୍ଗିରି ଭିଡ଼ିଓ ଭାଇରାଲ ହେବା ଘଟଣାର ଦେଢ଼ ମାସ ପୂରିବାକୁ ଯାଉଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି ଜୁନ୍ 2ରେ ଝାରସୁଗୁଡ଼ାର ଅତିରିକ୍ତ ତହସିଲଦାର ମ୍ୟାଡାମ୍ ଯୋଗିତା ତିର୍କି ଦବଙ୍ଗିରି ଦେଖାଇ ଜଣେ ତରଭୁଜ ବିକାଳୀଙ୍କୁ ମାଡ଼ ମାରିଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାମକୁ ମାତ୍ର ତଦନ୍ତ କରାଯାଇ ଅଭିଯୋଗକାରୀଙ୍କ ସମ୍ମୁଖରେ ଦୁଃଖ ପ୍ରକାଶ କରାଇ ଅତିରିକ୍ତ ତହସିଲଦାର ଯୋଗିତା ତିର୍କିଙ୍କୁ ଏକ ପ୍ରକାର ମାଫ୍ କରି ଦିଆଗଲା କିନ୍ତୁ ଜଣେ ମହିଳା ମାଜିଷ୍ଟ୍ରେଟଙ୍କ ଅମାନବୀୟ କାର୍ଯ୍ୟ ବିରୋଧରେ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ ଓ କେଉଁଝରର ଜଣେ ଆଇନଜୀବୀ ଏହି ଘଟଣାରେ ହସ୍ତକ୍ଷେପ କରି ରାଜ୍ୟ ମାନବିକ ଅଧିକାର ଆୟୋଗ ଜିଲ୍ଲାପାଳଙ୍କୁ 8 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତେଣୁ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ସେ ନେଇ ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ପ୍ରଶ୍ନ ଉଠାଇଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି ସେଥିରେ ଅଛି ଯେ ତାଙ୍କୁ ଫାଇନ୍ ଫାଇନ୍ କରାଯାଇପାରିବ ଆଉ ସୁପ୍ରିମକୋର୍ଟ କହିଛନ୍ତି ଏ ସମୟରେ ଜେଲ୍କୁ କାହାକୁ ପଠାଓନି କାରଣ ଜେଲ୍ରେ ତ ବେଶୀ ଧରା ପଡ଼ିବେ ବେଶୀ ହେଇଯିବ ସଂକ୍ରମଣ ବଢ଼ିବ ଫାଇନ୍ କରିବ ଫାଇନ୍ କରିବା ମାନେ ନୁହେଁ କାହାକୁ କାନ ଉଠବସ କରିବା କ'ଣ ଟିଚର କ୍ଲାସ୍ ହେଇଛି ପାଠ ପାଠ ପଢ଼ୁ ଜାଣିନି ବୋଲି ପନିସମେଣ୍ଟ ଦେବା ଫିଜିକାଲ ପନିସମେଣ୍ଟ ଦେବା ଯାହାକୁ କର୍ପୋରାଲ ପନିସମେଣ୍ଟ କହନ୍ତି ଶାରୀରିକ ଦଣ୍ଡ ଦେବା କାହାରି କ୍ଷମତା ନାହିଁ ଏପରି ପରିଶ୍ରମ ବି ନାହିଁ ମାନବିକ ଅଧିକାର କ୍ଷୁଣ୍ ନେଉଛୁ ନା ଆପଣ କ୍ଷମତା ସହିତ ଦାୟିତ୍ୱ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମାତ୍ର କ୍ଷମତାନ୍ଧ ହୋଇ ଦାୟିତ୍ୱ ପାଶୋରି ଦେଇଥିବା ବାବୁମାନଙ୍କୁ ଯଥୋଚିତ ଶିକ୍ଷା ନ ମିଳିଲେ ଆଗକୁ ମଧ୍ୟ ଏଭଳି ଘଟଣା ଘଟୁଥିବ ଆଉ ଜଣକ ଉପରେ ଜଣେ ସାଧାରଣ ଲୋକ ଏମିତି ପୋକଚକ ଭଳି ନିଷ୍ପେଷିତ ହେଉଥିବେ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 7